नमस्कार आपण समस्तंकु तंत्र विद्या चैनल रे स्वागत। बंधुगण आपण माने जानिछंती आजिकाली अधिकांश पुरुष मानकर गोटिए समस्या सही सबु समस्या हेउछि गुप्त रोगर समस्या। देखंतु एही गुप्त रोग हेले आमे काहाकु मध्य किछि कहि पारि नथाउ काहेकिना एहा गोटिए लज्जाजनक रोग। किंतु आपण माने चिंता करंतु नाही आपणकु काहाकु मध्य कहिबाकु पडिबो नाही निजटा निजे आपण जे कोनोसी गुप्त रोगर चिकित्सा करि पारिबे। ता सहित जदिच आपणकर सांग साथी अछंती सेमाने मध्य एही गुप्त रोगरे पीड़ित ताहले मध्य आपण एही उपायटी तांकु कहि पारिबे। देखंतु गुप्त रोग कहिले कोन आजिकाली तो आपण माने जानिथिबे आमर खाद्य पानीय ता सहित आमर भावना शक्ति जोगु नथिबा रोग हेउछि। जेमिति कि स्वप्नरे आमे कोनोसी सुंदरी झियो सहित मिलन करूथाउ फलरे आमर धातु बाहरी जाए च आमर बयस कम होइथाए सेही समयरे किछि अप्राकृतिक काम करिथाउ फलरे मध्य आमर धातु संपूर्ण भावरे पानी होइ जाइथाए। ता सहित आमे मसला द्रव्य खाइबा द्वारा मध्य आमर धातु पानिया होइ जाए। जेतेबेले आमे बेचलर थाउ सेही समयरे तो एही सब किछि प्रॉब्लम जणा पड़ि नथाए किंतु जेतेबेले आमे विवाह करू ठीक एही प्रॉब्लम सब आमकु देखा जाए। ଯେତେବେଳେ ଆମେ ନିଜ ସ୍ତ୍ରୀ କିମ୍ବା ନିଜ ପ୍ରେମିକା ସହିତ ମିଳନ କରିବା ପାଇଁ ଯାଇଥାଉ ସେ ଆମକୁ ସ୍ପର୍ଶ କରିଦେଲା ମାତ୍ରକେ ଆମର ଧାତୁ ବାହାରି ପଡ଼ିଯାଏ କିମ୍ବା ସେ ଯେତେ ଆଲିଙ୍ଗନ କଲେ ମଧ୍ୟ ଆମର ଗୁପ୍ତାଙ୍ଗ ସେଇଟା ଟାଣ ହେଉନଥାଏ। କାହିଁକିନା ଆମର ଖରାପ ଅଭ୍ୟାସ ଯୋଗୁଁ ସେସବୁ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇଯାଇଥାଏ ଫଳରେ ଯେତେବେଳେ ଆମକୁ ଦରକାର ପଡ଼େ ତାହା ଆଉ କାମ କରେ ନାହିଁ। ଛାଡ଼ନ୍ତୁ ସେସବୁ କଥା ଆପଣମାନେ ଗୁପ୍ତ ରୋଗ କହିଲେ ଆପଣମାନେ ବୁଝି ଯାଉଥିବେ। ଏବେ ମୁଁ ବର୍ତ୍ତମାନ ଆପଣଙ୍କୁ ଏହାର ଔଷଧୀୟ ପ୍ରୟୋଗ ବିଧି କହୁଛି। ଯଦିଚ ଆପଣମାନେ ଏହା କରିବେ ତାହେଲେ ଜୀବନରେ କେବେ ହେଲେ ମଧ୍ୟ ଆପଣଙ୍କୁ କୌଣସି ଗୁପ୍ତ ରୋଗର ସମସ୍ୟା ହେବ ନାହିଁ ଏହା ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି। ତ ଚାଲନ୍ତୁ ଜାଣିନେବା ଏହି ଉପାୟ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା ଯଦିଚ ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ କାହିଁକିନା ଏହି ଚ୍ୟାନେଲରେ ଆପଣମାନେ ଅନେକ ପ୍ରକାରର ଚେରିମୂଲି ଔଷଧପତ୍ର ବିଷୟରେ ଜାଣିପାରିବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ମଧ୍ୟ ଅନୁରୋଧ କରୁଛି କାହିଁକିନା ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ସଂଖ୍ୟା କମ୍ ହୋଇଯାଉଛି। ଦେଖନ୍ତୁ ଭାଇ ଆମେ କାହାର କ୍ଷତି ପାଇଁ ଏହି ଭିଡ଼ିଓ ଅପଲୋଡ଼ କରୁନୁ ଆପଣମାନଙ୍କର ଭଲ ପାଇଁ ଏକା ଏହି ଭିଡ଼ିଓ ଅପଲୋଡ଼ କରୁଛୁ ତେଣୁ ଆପଣ ଏହି ଭିଡ଼ିଓ ଦ୍ୱାରା କିଛି ଶିଖିବେ ଆଉ ନିଜେ ମଧ୍ୟ ପ୍ରୟୋଗ କରିପାରିବେ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି ଏହି ଗଛକୁ ସମସ୍ତେ ଜାଣନ୍ତି ଏହାକୁ ଉଦୁମ୍ବର କୁହାଯାଏ ଡିମିରି ଗଛ ବୋଲି କୁହାଯାଏ ଏବଂ ଏଠି ଫଳ ମଧ୍ୟ ଫଳିଛି ଆପଣମାନେ ଏହି ଫଳକୁ ଦେଖିଲେ ମଧ୍ୟ ଚିହ୍ନି ପାରୁଥିବେ ନିଶ୍ଚୟ। ଆପଣମାନେ କ'ଣ କରିବେ ଯେଉଁଟାକି କଞ୍ଚା ଫଳ ସେଇଟାକୁ ଆପଣ ନିଅନ୍ତୁ ବୁଝିଲେ ତାପରେ ସେଇଟାକୁ ଭଲ ଭାବେ ଧୋଇ ଦିଅନ୍ତୁ ତାପରେ ଶୁଖାଇ ଦିଅନ୍ତୁ ଯେତେବେଳେ ଶୁଖିଯିବ ସେଇଟାକୁ ଗୁଣ୍ଡ କରିଦିଅନ୍ତୁ ଆଉ ଯତ୍ନ ସହକାରେ ରଖନ୍ତୁ। ତାପରେ ଏହାର ପ୍ରୟୋଗ ବିଧି ଶୁଣନ୍ତୁ। ସର୍ବପ୍ରଥମେ ଆପଣ କ'ଣ କରିବେ ପ୍ରତିଦିନ ଗୋଟିଏ ଗ୍ଲାସ୍ ଗରମ କ୍ଷୀର ନେବେ ଆଉ ସେହି ଗରମ କ୍ଷୀରରେ କମ୍ସେ କମ୍ 3 ଚାମଚ ଏହି ଡିମିରି ଫଳର ଗୁଣ୍ଡ ପକାଇବେ। ତାପରେ 1 ଚାମଚ ମିଶ୍ରି ଗୁଣ୍ଡ ପକାଇ ତାପରେ ସେଇଟାକୁ ସକାଳୁ ଖାଲି ପେଟରେ ଆପଣମାନେ ପିଇଯିବେ। ତାପରେ 2 ଘଣ୍ଟା ପରେ ଆପଣ କୌଣସି ଟିଫିନ୍ କରନ୍ତୁ କିମ୍ବା କିଛି ବି ଖାଆନ୍ତୁ କିନ୍ତୁ ଏଇଟା ପିଇଲା ପରେ ଆପଣ 2 ଘଣ୍ଟା ପର୍ଯ୍ୟନ୍ତ କିଛି ମଧ୍ୟ ଖାଇବେ ନାହିଁ କାହିଁକିନା 2 ଘଣ୍ଟା ପର୍ଯ୍ୟନ୍ତ ଆପଣ କିଛି ଖାଇବେ ନାହିଁ ତାହେଲେ ହିଁ ଆମ ଶରୀରରେ ଏହା ଲାଗିବ ନଚେତ ଭାଇ କିଛି କାମ ଦେବ ନାହିଁ। ଏଇଟା ତ ଆପଣ ସକାଳେ ଥରେ ବ୍ୟବହାର କରିବେ ତାପରେ 6:00 ଥରେ ଆପଣମାନେ ବ୍ୟବହାର କରିବେ। ଯେମିତି ଆପଣ ସକାଳେ ବ୍ୟବହାର କରିଛନ୍ତି ସେମିତି ଏକା ଆପଣ ସନ୍ଧ୍ୟାରେ ମଧ୍ୟ ବ୍ୟବହାର କରିବେ। ଏହିଭାବେ ଯଦି ଚ ଆପଣମାନେ କମ୍ସେ କମ୍ ମାସେ ପର୍ଯ୍ୟନ୍ତ ବ୍ୟବହାର କରିପାରନ୍ତି ତାହେଲେ ଦେଖିବେ ଆପଣଙ୍କ ଶରୀର ଧୀରେ ଧୀରେ ବଦଳିବାକୁ ଲାଗିବ ଆପଣଙ୍କ ଶରୀରର ତେଜ ବୃଦ୍ଧି ହେବାକୁ ଲାଗିବ ଆପଣଙ୍କର ଯାହା କିଛି ଗୁପ୍ତ ଦୋଷ ଥିବ ଗୁପ୍ତ ରୋଗ ଥିବ ସେସବୁ ନିଶ୍ଚିତ ଭାବେ ଦୂର ହେବାକୁ ଲାଗିବ। ଥରେ ଆପଣମାନେ ଏହା ପ୍ରୟୋଗ କରନ୍ତୁ ନିଶ୍ଚିତ ଭାବରେ ଦେଖିବେ ଆପଣ ନିଶ୍ଚୟ ଉପକୃତ ହେବେ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ତାବିଜ ଦେଖାଯାଉଛି ଏହା ହେଉଛି ଅଷ୍ଟଧାତୁ ନିର୍ମିତ। ଏହି ତାବିଜ ମାଧ୍ୟମରେ ଆପଣ 12 ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିବେ। ସର୍ବଜନ ବଶୀକରଣ, ସର୍ବମୋହିନୀ, ବେପାର ବୃଦ୍ଧି, ଶତ୍ରୁ ବିନାଶ, କାର୍ଯ୍ୟସିଦ୍ଧି, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଭୂତପ୍ରେତଠାରୁ ରକ୍ଷା, ବିବାହରେ ବିଳମ୍ବ ହେଉଥିଲେ ହିଂସ୍ରଜନ୍ତୁଠାରୁ ରକ୍ଷା, ବାଣ ସିଙ୍ଗାର, ରାଜନୀତିରେ ସାହାଯ୍ୟ, ପାଠପଢ଼ାରେ ମନ ଲାଗୁନଥିଲେ। ସର୍ବଜନ ବଶୀକରଣ ଅର୍ଥାତ୍ ଆପଣ ଯାହା କହିବେ ଯାହାକୁ ସେସବୁ କଥା ନିଶ୍ଚୟ ସେମାନେ ମାନିବେ। ସର୍ବମୋହିନୀ ଅର୍ଥାତ୍ ଆପଣମାନଙ୍କ ଠାରେ ସମସ୍ତେ ମୋହିତ ହୋଇକି ରହିବେ। ବେପାର ବୃଦ୍ଧି ଅର୍ଥାତ୍ ଆପଣଙ୍କର କୌଣସି ଦୋକାନ ବାଡ଼ି ଅଛି କିନ୍ତୁ ତାହା ବିକ୍ରି ହେଉନାହିଁ କିମ୍ବା ଲାଭ ହେଉନାହିଁ ଏହି ତାବିଜ ପିନ୍ଧିଲେ ଆପଣମାନଙ୍କର ବିକ୍ରି ହେବ ତା ସହିତ ଲାଭ ମଧ୍ୟ ହେବ। ଶତ୍ରୁ ବିନାଶ ଦେଖନ୍ତୁ ଅନେକ ଲୋକଙ୍କର ଅନେକ ଶତ୍ରୁ ଥାନ୍ତି ଏହି ତାବିଜ ପିନ୍ଧିଲେ ସମସ୍ତ ଶତ୍ରୁ ଆପଣଙ୍କ ଠାରେ ମୋହିତ ହୋଇକି ରହିବେ ଏବଂ ଶତ୍ରୁତା ଆଉ କରିବେ ନାହିଁ। କାର୍ଯ୍ୟସିଦ୍ଧି ଯଦି ଆପଣଙ୍କର କୌଣସି କାର୍ଯ୍ୟ ବାରମ୍ବାର ବିଫଳ ହେଉଛି ଏହି ତାବିଜ ପିନ୍ଧିଲେ ସେହି କାର୍ଯ୍ୟଟି ଆପଣମାନଙ୍କର ସଫଳ ହେବ। କୋର୍ଟ କଚେରୀ ଦେଖନ୍ତୁ ଯଦି ଆପଣ କୌଣସି
କୌଣସି କୋର୍ଟ କଚେରୀ ମାମଲାରେ ଫସି ଯାଇଛନ୍ତି, ତାହା କେବେ ହେଲେ ମଧ୍ୟ ରିଜଲ୍ଟ ଆସୁନାହିଁ, ତାହେଲେ ଏହି ତାବିଜ ପିନ୍ଧିଲେ ଆପଣଙ୍କର ସେହି କୋର୍ଟ କଚେରୀର ସମସ୍ୟା ସମାଧାନ ହୋଇଯିବ। ଭୂତ ପ୍ରେତ ଠାରୁ ରକ୍ଷା, ଯଦି ଆପଣ କୌଣସି ଜାଗାକୁ ଯାଉଛନ୍ତି ହଠାତ୍ ଚମକି ଗଲେ, ତାହେଲେ ଆପଣମାନଙ୍କ ଉପରେ ଭୂତ ପ୍ରେତ ଗ୍ରାସ କରିଥାନ୍ତି। ଯଦି ଏହି ତାବିଜ ଥିବ ତାହେଲେ ଭୂତ ପ୍ରେତ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ବିବାହରେ ବିଳମ୍ବ, ଯଦି ଆପଣଙ୍କର ବିବାହ ହୋଇପାରୁନାହିଁ, ବାରମ୍ବାର ଭାଙ୍ଗି ଯାଉଛି, ତାହେଲେ ଏହି ତାବିଜ ପିନ୍ଧିଲେ ସେସବୁ ସମସ୍ୟା ସମାଧାନ ହୋଇଯିବ। ହିଂସ୍ର ଜନ୍ତୁ ଠାରୁ ରକ୍ଷା, ଯଦି ଆପଣ ରାତ୍ରି ସମୟରେ କୌଣସି ଜାଗାକୁ ଯାଉଛନ୍ତି ହଠାତ୍ କୌଣସି ସାପ ଉପରେ ଆପଣ ଗୋଡ଼ ରଖିଦେଲେ, ତାହେଲେ ଏହି ତାବିଜ ଥିଲେ ସେହି ସାପଟି ଆପଣଙ୍କୁ କାମୁଡ଼ିବ ନାହିଁ। ବାଣ ସିଙ୍ଗାର ଠାରୁ ରକ୍ଷା, ଦେଖନ୍ତୁ ଶତ୍ରୁମାନେ ଆମକୁ ମନ୍ତ୍ରଯନ୍ତ୍ର ତନ୍ତ୍ର ମାଧ୍ୟମରେ ବାଣ ସିଙ୍ଗାର ପଠାଇଥାନ୍ତି, କିନ୍ତୁ ଏହି ତାବିଜ ଥିଲେ ସେହି ବାଣ ସିଙ୍ଗାର ଆମକୁ ଲାଗିବ ନାହିଁ। ଦେଖନ୍ତୁ ରାଜନୀତିରେ ସାହାଯ୍ୟ, ଆମେ ଅନେକ ପ୍ରକାର ରାଜନୀତି କାମ କରିଥାଉଁ, ଏହି ତାବିଜ ପିନ୍ଧିଲେ ଆମେ ରାଜନୀତିରେ ଆହୁରି ଆଗକୁ ବଢ଼ିପାରିବା। ପାଠପଢ଼ାରେ ମନ ଲାଗୁନଥିଲେ ପିଲାଛୁଆମାନେ ଅଛନ୍ତି, ସେମାନେ ପାଠ ପଢ଼ିଲେ ମଧ୍ୟ ତାଙ୍କ ମନେ ରହୁନଥାଏ କିମ୍ବା ପାଠରେ ତାଙ୍କ ମନ ରହୁନଥାଏ, ତାହେଲେ ଏହି ତାବିଜ ପିନ୍ଧିଲେ ତାଙ୍କ ପାଠ ମଧ୍ୟ ମନେ ରହିବ ଏବଂ ପାଠ ପଢ଼ିବାରେ ମଧ୍ୟ ତାଙ୍କ ମନ ବଳିବ। ଯଦି ଆପଣଙ୍କୁ ଦରକାର ଅଛି, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି ସେହି ନମ୍ବରରେ କଲ୍ କରନ୍ତୁ। ଏହି ଅଷ୍ଟଧାତୁର ତାବିଜର ପ୍ରାଇସ୍ ହେଉଛି 1500 ଟଙ୍କା। ଆପଣ ଫୋନ୍ ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ପଠାଇଦେବୁ। ଏହି ତାବିଜଟି ଆପଣଙ୍କ ଘରକୁ 7-8 ଦିନ ଭିତରେ ପହଞ୍ଚିଯିବ। କିନ୍ତୁ ଧ୍ୟାନ ଦେବେ, ଆମର କ୍ୟାସ୍ ଅନ୍ ଡେଲିଭରି ସିଷ୍ଟମ୍ ନାହିଁ, ଆମର ପେ ଅନ୍ ଡେଲିଭରି। ଆପଣ ପଇସା ପେ କଲେ ହିଁ ଆମେ ଆପଣଙ୍କ ନାଁରେ ଏହା ପ୍ରସ୍ତୁତ କରିକି ଆପଣ